ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ହେଉଛି ଦୁଇ ମେ ରବିବାର ଆଜିର ମୁଖ୍ୟ ଖବର କ'ଣର ସବୁ ରହିଛି ଆସନ୍ତୁ ଜାଣିଦେବା ପ୍ରଥମ ଖବରଟି ରହିଛି ବି ଏମ୍ ସି ପକ୍ଷରୁ ଜାରି ହେଲା ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଟିକାକରଣ ସମୟ କାଲିଠାରୁ ସମଗ୍ର ଭାରତରେ ଅଠର ବର୍ଷରୁ ଊର୍ଦ୍ଧ୍ୱଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଯାଇଛି ତେବେ ଭୁବନେଶ୍ୱରରେ ସପ୍ତାହନ୍ତ ସଟ୍ଡାଉନ୍ ପାଇଁ ସୋମବାରଠାରୁ ସାବଳକ ଟିକାକରଣ ଆରମ୍ଭ ହେବ ବୋଲି କାଲି ବିଏମ୍ସି କମିଶନର ସୂଚନା ଦେଇଥିଲେ ତେବେ କାଲି ସନ୍ଧ୍ୟାରୁ ରାଜଧାନୀରେ ଟିକାକରଣ ପାଇଁ ସ୍ଲଟ୍ ବୁକିଂ ହେବ ବୋଲି କମିଶନର କହିଥିଲେ କହିଥିଲାବେଳେ ଏବେ କେଉଁ ଡାକ୍ତରଖାନାମାନଙ୍କରେ କେତେବେଳେ କେଉଁ ବର୍ଗର ଲୋକମାନଙ୍କୁ ଟିକାକରଣ ହେବ ସେ ନେଇ ସମୟ ନିର୍ଦ୍ଧାରଣ କରାଯାଇଛି ବିଏମ୍ସି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଅଠରରୁ ଚଉରାଳିଶ ବର୍ଷ ବୟସ୍କଙ୍କ ପାଇଁ ସକାଳୁ ଆଠଟାରୁ ଦିନ ଗୋଟାଏ ଯାଏ ଟିକାକରଣ ହେବ ସେହିପରି ପଇଁଚାଳିଶ ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଦିନ ତିନିଟାରୁ ସନ୍ଧ୍ୟା ଛଅଟା ପର୍ଯ୍ୟନ୍ତ ଟିକାକରଣ ଚାଲିବ ତେବେ ଟିକାକରଣ ପାଇଁ ଆସୁଥିବା ବ୍ୟକ୍ତିମାନଙ୍କୁ ରେଜିଷ୍ଟ୍ରେସନ କରି ଆସିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ କର୍ମଚାରୀମାନଙ୍କୁ ତତ୍କାଳ ପ୍ରଭାବରୁ ଅଫିସ୍ ନ ଆସିବା ପାଇଁ ନିର୍ଦ୍ଦେଶ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ତେଣୁ ସମସ୍ତ ସରକାରୀ ଅଫିସ୍ ଶନିବାର ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ କର୍ମଚାରୀମାନଙ୍କୁ ତତ୍କାଳ ପ୍ରଭାବରୁ ଅଫିସ୍ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ ସରକାରୀ କର୍ମଚାରୀମାନଙ୍କୁ ତତ୍କାଳ ପ୍ରଭାବରୁ ଅଫିସ୍ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି ସମ୍ପୃକ୍ତ କର୍ମଚାରୀମାନେ ମେ ଏକତିରିଶ ତାରିଖ ପର୍ଯ୍ୟନ୍ତ ଘରୁ ରହି କାମ କରିବାକୁ କୁହାଯାଇଛି ଯଦି ଅଫିସରେ ଅତ୍ୟନ୍ତ ଜରୁରୀ କାମ ଥିବ ତାହେଲେ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ସେମାନଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏହା ସହିତ ରାଜ୍ୟରେ ସମସ୍ତ ସରକାରୀ ଅଫିସ୍ ପ୍ରତି ଶନିବାର ବନ୍ଦ ରହିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ସରକାରଙ୍କର ବଡ଼ ନିଷ୍ପତ୍ତି ଦୁଇ ମାସ ପାଇଁ ଅତିରିକ୍ତ ଭାବେ ମିଳିବ ପାଞ୍ଚ କେଜି ଚାଉଳ କରୋନାର ଦ୍ୱିତୀୟ ଲହର ଅତ୍ୟନ୍ତ ଭୟାନକ ଥିଲାବେଳେ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜାରି ହୋଇଥିବା ସଟ୍ଡାଉନ୍ ଓ ଲକ୍ଡାଉନ୍ରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଭୁଶୁଡ଼ି ପଡ଼ିଲାଣି ଯାହାଫଳରେ ଏହି ମହାମାରୀ ସମୟରେ ପରିବାର ପୋଷଣ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଲାଣି ତେବେ ଏପରି ପରିସ୍ଥିତିରେ ପୂର୍ବରୁ କେନ୍ଦ୍ର ସରକାର ପ୍ରାୟ ଦେଶର ଅଶୀ କୋଟି ହିତାଧିକାରୀଙ୍କୁ ମେ ଓ ଜୁନ୍ ଦୁଇ ମାସ ପାଇଁ ଅତିରିକ୍ତ ଭାବେ ପାଞ୍ଚ କେଜି ଚାଉଳ ବା ଗହମ ଦିଆଯିବା ସମ୍ପର୍କରେ ଘୋଷଣା କରିଥିଲାବେଳେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯାହାଫଳରେ ମେ ଓ ଜୁନ୍ ଦୁଇ ମାସ ପାଇଁ ହିତାଧିକାରୀମାନଙ୍କୁ ଏହି ଅତିରିକ୍ତ ଚାଉଳ ମାଗଣାରେ ଦିଆଯିବ ଏହା ବାବଦରେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର ଏହାଦ୍ୱାରା ରାଜ୍ୟରେ ପ୍ରାୟ ବାର ଲକ୍ଷ ହିତାଧିକାରୀ ଉପକୃତ ହେବେ ପରବର୍ତ୍ତୀ ନ୍ୟୁଜଟି ରହିଛି ବରିଷ୍ଠ ବିଜେପି ନେତା ତଥା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ କରୋନା ସଂକ୍ରମିତ ବିଜେପି ନେତା ତଥା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି ଅଠସ୍ତରୀ ବର୍ଷୀୟ ଗିରିଧାରୀ ଗମାଙ୍ଗ କରୋନା ପଜିଟିଭ୍ ଚିହ୍ନଟ ଚିକିତ୍ସିତ ହେଉଛନ୍ତି ଗିରିଧାରୀ ଗମାଙ୍ଗ କରୋନା ସଂକ୍ରମିତ ହେବା ଜଣାପଡ଼ିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଃଖ ଦୁଃଖ ପ୍ରକାଶ କରିବା ସହ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଶୁ ଆରୋଗ୍ୟ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ସୂଚନାଯୋଗ୍ୟ ଉଣେଇଶହ ବାସ୍ତରୀରେ ପଞ୍ଚମ ଲୋକସଭାକୁ ସେ ନିର୍ବାଚିତ ହୋଇଥିଲେ ଦ୍ୱିତୀୟ ଥର ପାଇଁ ଉଣେଇଶହ ସତସ୍ତରୀରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଗିରିଧାରୀ ଗମାଙ୍ଗ କେନ୍ଦ୍ରର ବିଭିନ୍ନ ବିଭାଗରେ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି ଉଣେଇଶହ ଅନେଶ୍ୱତ ଫେବୃୟାରୀରୁ ସେହି ସେହି ବର୍ଷ ଡିସେମ୍ବର ଯାଏ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ବିନା ପଞ୍ଜିକରଣରେ ମିଳିବନି ତୃତୀୟ ପର୍ଯ୍ୟାୟ ଟୀକା କହିଲେ ବିଏମ୍ସି କମିଶନର୍ ସମଗ୍ର ଭାରତ ଭାରତରେ କାଲିଠାରୁ ସାବାଳକ ଟିକା ଆରମ୍ଭ ହୋଇଥିଲାବେଳେ ଓଡ଼ିଶାରେ ଏହା ସୋମବାରଠାରୁ ଆରମ୍ଭ ହେବ ବୋଲି ପୂର୍ବରୁ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ତେବେ ଭୁବନେଶ୍ୱରରେ ଶନିବାର ଓ ରବିବାର ସପ୍ତାହନ୍ତ ସଟ୍ଡାଉନ୍ ଥିବାରୁ ଆସନ୍ତା ସୋମବାରଠାରୁ ଟିକାକରଣ ଆରମ୍ଭ ହେବ ବୋଲି କାଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କାଲି ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଥିଲେ ଏହା ସହିତ ସେ କହିଛନ୍ତି ଯେ ଯେଉଁମାନେ ବିନା ପଞ୍ଜିକରଣରେ ଟିକା କେନ୍ଦ୍ରମାନଙ୍କରେ ଆସି ଭିଡ଼ କରୁଛନ୍ତି ସେମାନେ ନିଜର ନାମ ପଞ୍ଜିକରଣ କରି ସେଣ୍ଟରମାନଙ୍କୁ ଆସିବାକୁ ସେ କହିଛନ୍ତି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି ଭାରତରେ ପହଞ୍ଚିଲା ସ୍ପଟନିକ୍ ଭିର ପ୍ରଥମ ପର୍ଯ୍ୟାୟ ଏକ ଦଶମିକ ପାଞ୍ଚ ଲକ୍ଷ ଟିକା ଭାରତରେ ତୃତୀୟ କରୋନା ଟିକା ଭାବରେ ସ୍ୱୀକୃତି ପାଇଥିବା ରୁଷର ସ୍ପଟନିକ୍ ଭି ଭାରତରେ ପହଞ୍ଚିଛି ସକାଳୁ ମସ୍କୋରେ ଓଡ଼ାଣ କରିଥିବା ରୋଷିଓ ଟିକାର ପ୍ରଥମ ପର୍ଯ୍ୟାୟରେ ଏହାର ଏକ ଦଶମିକ ପାଞ୍ଚ ଲକ୍ଷ ଡୋଜ୍ କାଲି ଅପରାହ୍ନରେ ହାଇଦ୍ରାବାଦରେ ପହଞ୍ଚିଛି ଭାରତରେ ଏହାକୁ ଡକ୍ଟର ରେଡ୍ଡି ଲାବୋରେଟୋରୀକୁ ହସ୍ତାନ୍ତର କରାଯିବ

ତେବେ ସ୍ପଟନିକ୍ ଭିର ପାଞ୍ଚ ମିଲିୟନ୍ ଟିକା ଜୁନ୍ ମାସରେ ଭାରତକୁ ଆସିବାକୁ ଥିଲା ବେଳେ ଜୁଲାଇ ମାସରେ ଦଶ ମିଲିୟନ୍ ଟିକା ପହଞ୍ଚିବ ବୋଲି ସୂଚନା ରହିଛି ଏହା ଭାରତର କରୋନା ଟିକାକରଣରୁ ତୀବ୍ର କରିବ ବୋଲି ଆଶା କରାଯାଉଛି ରାଜ୍ୟରେ ସଙ୍ଗୀନ ହେଉଛି କରୋନା ସ୍ଥିତି ରେଡ୍ ଜୋନ୍ରେ ସାମିଲ ହେଲା ଆଉ ଦୁଇଟି ଜିଲ୍ଲା ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ଅତି ସାଙ୍ଘାତିକ ହେବାରେ ଲାଗିଛି ଏଭଳି ସ୍ଥିତିରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଏବେ ରେଡ୍ ଜୋନ୍ରେ ସାମିଲ ହେବା ଆରମ୍ଭ ହୋଇଛି ପୂର୍ବରୁ ସତଟି ଜିଲ୍ଲା ରେଡ୍ ଜୋନ୍ରେ ରହିଥିଲାବେଳେ ଏବେ ଏହି ଜୋନ୍ରେ ଆଉ ଦୁଇଟି ଜିଲ୍ଲା ସାମିଲ ହୋଇଛି ପୂର୍ବରୁ ଖୋର୍ଦ୍ଧା ସୁନ୍ଦରଗଡ଼ ବରଗଡ଼ କଟକ କଳାହାଣ୍ଡି ଝାରସୁଗୁଡ଼ା ପୁରୀ ସମ୍ବଲପୁର ନୂଆପଡ଼ା ନବରଙ୍ଗପୁର ବଲାଙ୍ଗୀର ଯାଜପୁର ଅନୁଗୁଳ ମୟୂରଭଞ୍ଜ ଗଞ୍ଜାମ କେନ୍ଦୁଝର ବାଲେଶ୍ୱର ଭଳି ସତଟି ଜିଲ୍ଲା କରୋନା ସଂକ୍ରମଣ ଦୃଷ୍ଟିରୁ ରେଡ଼୍ ଜୋନ୍ରେ ଥିଲାବେଳେ ଆଜି ପୁଣି ନୟାଗଡ଼ ଓ ରାୟଗଡ଼ା ଦୁଇଟି ଜିଲ୍ଲା ଏହି ଲିଷ୍ଟରେ ସାମିଲ ହୋଇଛନ୍ତି ଆଉ ଏକ ସପ୍ତାହ ବଢ଼ିଲା ଦିଲ୍ଲୀରେ ଲକ୍ଡାଉନ୍ ପୁରା ଦେଶରେ ଏବେ କରୋନା ଚିନ୍ତା ବଢ଼ିଥିଲାବେଳେ ସବୁଠାରୁ ସାଙ୍ଘାତିକ ସ୍ଥିତି ରହିଛି ରାଜଧାନୀ ଦିଲ୍ଲୀ ଏବେ ଦିଲ୍ଲୀ ରେଡ୍ ଜୋନ୍ରେ ଥିଲାବେଳେ ସଂକ୍ରମଣ ଅଣାୟତ ହୋଇସାରିଛି ପ୍ରତି ମୁହୂର୍ତ୍ତରେ ଦିଲ୍ଲୀରେ ଜଣଙ୍କର କରୋନାରେ ପ୍ରାଣ ଯାଉଛି ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଦିଲ୍ଲୀରେ ଲକ୍ଡାଉନ୍ ଘୋଷଣା କରିଥିଲେ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତା ସୋମବାର ସକାଳ ପାଞ୍ଚଟା ଯାଏଁ ଦିଲ୍ଲୀରେ ଲକ୍ଡାଉନ୍ ଲାଗୁ ହୋଇଥିଲାବେଳେ ଏବେ ପୁଣି ଆଉ ଏକ ସପ୍ତାହ ପାଇଁ ଦିଲ୍ଲୀରେ ଲକ୍ଡାଉନ୍ ଅବଧି ବୃଦ୍ଧି କରାଯାଇଛି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି କିଛି ସପ୍ତାହର ଲକ୍ଡାଉନ୍ ହିଁ ଭାରତର କରୋନାକୁ କାବୁରେ ଆଣିପାରିବ ବୋଲି କହିଲେ ଆମେରିକୀୟ ମହାମାରୀ ବିଶେଷଜ୍ଞ ଡକ୍ଟର ଆନ୍ଥୋନି ଫାଉସ୍ ଆମେରିକାର ମୁଖ୍ୟ ମେଡ଼ିକାଲ ଆଡ଼ଭାଇଜର ମହାମାରୀ ବିଶେଷଜ୍ଞ ବା ଡକ୍ଟର ଆନ୍ଥୋନି ଫାଉସ୍ କହିଛନ୍ତି ଯେ ଭାରତରେ କରୋନାର ଦ୍ୱିତୀୟ ଲହରୀରେ ଦ୍ରୁତ ସଂକ୍ରମଣକୁ ରୋକିବା ଲାଗି ତୁରନ୍ତ ସମଗ୍ର ଭାରତରେ କିଛି ସପ୍ତାହ ଲକଡାଉନ୍ ଲଗାଇବା ନିହାତି ଆବଶ୍ୟକ ଜାତୀୟ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆନ୍ ଏକ୍ସପ୍ରେସ୍ ଦେଇଥିବା ଏକ ସାକ୍ଷାତରେ ସେ କହିଛନ୍ତି ଭାରତରେ ତୁରନ୍ତ ଅକ୍ସିଜେନ୍ ଆବଶ୍ୟକ ମେଡ଼ିକାଲ ସାମଗ୍ରୀ ପିପି ପିପି କିଟ୍ ଯୋଗାଣ ହେବା ଜରୁରୀ ଭାରତରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତେ ଏକ ହୋଇ ଏହା ସହିତ ଲଢ଼ିବା ଦରକାର ତେବେ କୌଣସି ସରକାରଙ୍କୁ ସିଧାସଳଖ ଆକ୍ଷେପ ନ କରି ସେ କହିଛନ୍ତି ଯେ ମହାମାରୀ ଉପରେ ସରକାର ସମୟ ପୂର୍ବରୁ ବିଜୟ ଘୋଷଣା କରିଛନ୍ତି ଯାହାର ଫଳ ଆମେ ଆଜି ଦେଖୁଛୁ ତେବେ ସେ କହିଛନ୍ତି ଯେ ଭାରତରେ ସଟ୍ଡାଉନ୍ ନିହାତି ଜରୁରୀ ଗତବର୍ଷ ଭାରତରେ ଲମ୍ବା ସଟ୍ଡାଉନ୍ ହୋଇଥିଲା ତାହା ଏବେ ଦରକାର ନାହିଁ ବର୍ତ୍ତମାନ ସମୟରେ ଦ୍ରୁତଗତିରେ ବଢ଼ୁଥିବା ସଂକ୍ରମଣକୁ ରୋକିବା ଲାଗି ଏହାର ଚେନ୍କୁ ଭାଙ୍ଗିବା ଦରକାର ଏଥିପାଇଁ ସମଗ୍ର ଭାରତରେ କିଛି ସମୟ ଏକକାଳୀନ ସଟ୍ଡାଉନ୍ ଆବଶ୍ୟକ ଏହାକୁ ନଜର ରଖି ପୂର୍ବରୁ କିଛି ରାଜ୍ୟ ଲକ୍ଡାଉନ୍ ଘୋଷଣା କରିଛନ୍ତି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି କରୋନା ସଂକ୍ରମଣ ବଢ଼ୁଥିବାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଭିତରକନିକା ଅଭୟାରଣ୍ୟ ବନ୍ଦ କରୋନା ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିଲା ବୋଲି ଆର୍ସିଏଫ୍ କହିଛନ୍ତି ବିଜ୍ଞପ୍ତି ଅନୁସାରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଭିଡ଼ ଯୋଗୁଁ କୋଭିଡ୍ ନାଇଷ୍ଟିନ୍ ବିସ୍ତାର ହେବାର ସମ୍ଭାବନା ରହିଛି ଏବଂ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ମଧ୍ୟ ରହିଛି ସତର୍କତାମୂଳକ ପଦକ୍ଷେପ ଭାବରେ ବନ ବିଭାଗ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଉଦ୍ୟାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ବୋଲି ସେ କହିଛନ୍ତି ସୂଚନାଯୋଗ୍ୟ ଆସନ୍ତା ତିନି ମାସ ପର୍ଯ୍ୟନ୍ତ ଅର୍ଥାତ୍ ଜୁଲାଇ ଏକତିରିଶ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ରହିବ ବୋଲି ସୂଚନା ଦିଆଯାଇଛି ଇଷ୍ଟୁରିୟାନି କୁମ୍ଭୀରମାନେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିଲା ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ହୋଇଛି ପରବର୍ତ୍ତୀ ନ୍ୟୁଜ୍ଟି ରହିଛି କୋଭିଡ଼୍ ଟିକାର ଚାହିଦା ମେଣ୍ଟାଇବା ଲାଗି ଭାରତ ବାହାରେ ଟିକା ଉତ୍ପାଦନ କରିବ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଭାରତରେ କରୋନା ଟିକା ଉତ୍ପାଦନକାରୀ କମ୍ପାନୀ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କୋଭିଡ୍ ଟିକା କୋଭିସିଲ୍ଡର ଯୋଗାଣର ତୀବ୍ରତା ଆଣିବ ଲାଗି ଭାରତ ବାହାରେ କୋଭିସିଲ୍ଡ ଟିକାର ଉତ୍ପାଦନ କରିବା ଲାଗି ଯୋଜନା କରୁଥିବା ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି ତେବେ ଏ ନେଇ କିଛି ଦିନ ପରେ ଆନୁଷ୍ଠାନିକ ଘୋଷଣା ହେବ ସିରମର ମୁଖ୍ୟ ଆଧାରଙ୍କର ଏକ ବିବୃତ୍ତିରୁ ଆଧାର କରି ଏକ ଖବରକାଗଜ ଏ ବିଷୟରେ ପ୍ରକାଶ କରିଛି ଆଗରୁ ଆଧାର କହିଥିଲେ ଯେ ଜୁଲାଇ ବେଳକୁ ତାଙ୍କ କମ୍ପାନୀ ମାସକୁ ଦଶ କୋଟି ଟିକା ଉତ୍ପାଦନ କରିବାର କ୍ଷମତା ବୃଦ୍ଧି କରିପାରେ ତେବେ ବର୍ତ୍ତମାନ ଭାରତର ବିଭିନ୍ନ ରାଜ୍ୟ ଟିକା ଅଭାବରୁ ଟିକାକରଣ କରିବାର ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି ଏହା ସହିତ ସେ କହିଛନ୍ତି ସିରମର ଉତ୍ପାଦନ କ୍ଷମତା ଆଗାମୀ ଛଅ ମାସ ମଧ୍ୟରେ ବର୍ଷକୁ ଦୁଇ ଦଶମିକ ପାଞ୍ଚ ମିଲିୟନରୁ ତିନି ମିଲିୟନ ପର୍ଯ୍ୟନ୍ତ ବୃଦ୍ଧି କରିବାର ଆଶା କରୁଛନ୍ତି ଭାରତରେ କିଛି ଦିନ ଧରି ଦୈନନ୍ଦିନ ତିନିଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମଣ ଚିହ୍ନଟ ହେଉଥିଲାବେଳେ ଆଜି ସଂକ୍ରମିତଙ୍କ ସଂଖ୍ୟା ଚାରିଲକ୍ଷ ପାର କରିଛି ବଢ଼ୁଛି ସଂକ୍ରମଣ ପୁରୀ ଗଞ୍ଜାମ ପରେ ଭଦ୍ରକରେ ବନ୍ଦ ହେଲା ସବୁ ଧର୍ମାନୁଷ୍ଠାନ ରାଜ୍ୟରେ କରୋନା ସଂକ୍ରମଣ ଏବେ ଉପର ମୁହାଁ ରହିଛି କରୋନାର ଏହି ଗ୍ରାପ୍ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଜନଗଳିପୂର୍ଣ୍ଣ ସ୍ଥାନ ଗୁଡ଼ିକରେ କଟକଣା ଲଗାଯାଇଛି ପୁରୀରେ କିଛି ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଶ୍ରୀମନ୍ଦିର ସମେତ ଜିଲ୍ଲାର ସବୁ ଧର୍ମାନୁଷ୍ଠାନଗୁଡ଼ିକୁ ଭକ୍ତମାନଙ୍କ ପାଇଁ ବନ୍ଦ କରିଦିଆଯାଇଛି ଏହାପରେ ଗଞ୍ଜାମରେ ବି ସମାନ ପରିସ୍ଥିତି ତାପରେ ଭଦ୍ରକ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରିବା ସହିତ ନିଷ୍ପତ୍ତି ନିଆଯାଇଛି ଭଦ୍ରକ ଜିଲ୍ଲାରେ ଏବେ କରୋନା ଅଣାୟତ ହେବା ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଏହା ଥିଲା ଆଜିର କିଛି